ନମସ୍କାର, welcome to my channel Kitchen of Lipi। ଆଜି ମୁଁ ବନ୍ଧାକୋବି କୋଫ୍ତା ତରକାରୀ ବନେଇକି ଦେଖେଇବି। କୋଫ୍ତା ତରକାରୀରେ ଆବଶ୍ୟକ ଜିନିଷ ଗୁଡ଼ିକ ହେଉଛି ବନ୍ଧାକୋବି, ଆଳୁ, ପିଆଜ, ଧନିଆ ପତ୍ର, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଗରମ ମସଲା, ବେସନ, ଅଦା ରସୁଣ ପେଷ୍ଟ, ଆରାରୁଟ୍ ପାଉଡ଼ର। ବନ୍ଧାକୋବିରେ ବେସନ, ଆରାରୁଟ୍ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଗୁଳେଇବା। ତାପରେ ଏହାକୁ ଗୋଲ ଗୋଲ କରିଦେବା। ଗୁଡ଼ାକ ମୁଁ ଗୋଲ ଗୋଲ କରିନେଇଛି। ଗ୍ୟାସ୍ ଅନ୍ କରିକି କରେଇ ବସେଇବା। କରେଇ ଗରମ ହେଲା ପରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କୋଫ୍ତା ଗୁଡ଼ିକୁ ଛାଣିବା। କୋଫ୍ତା ଗୁଡ଼ିକ ଆମର ହେଇ ଆସିଲାଣି। କୋଫ୍ତା ଗୁଡ଼ିକ ଆମର ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିଦେବା। କୋଫ୍ତା ଗୁଡ଼ିକୁ ସବୁ ଛାଣି ସାରିଲା ପରେ ଆଳୁକୁ ମଧ୍ୟ ଛାଣିଦେବା। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଳୁକୁ ବାହାର କରିନେବା। ପାଇଁ ସୋରିଷ ତେଲ ଦେବା କରେଇରେ। ତେଲ ଗରମ ହେଲା ପରେ କଟା ପିଆଜ ଦେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ମସଲା ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମସଲାରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଦେବା। ଏବେ ଟମାଟୋ ପକାଇବା। ଟମାଟୋ ସିଝି ଯାଇଛି। ଏବେ ଆଳୁ ପକାଇବା। ଏବେ ପାଣି ଦେଇଦେବା। ତାପରେ ଲୁଣ ଦେବା। ତରକାରୀ ଫୁଟିଗଲାଣି। ଏବେ କୋଫ୍ତା ଗୁଡ଼ିକୁ ପକାଇଦେବା। ଧନିଆ ପତ୍ର ପକାଇବା। ଏବେ ଗରମ ମସଲା ପକାଇବା। ଗ୍ୟାସକୁ ବନ୍ଦ କରିନେବା।